ଆଜି ବିଶ୍ୱପ୍ରସିଦ୍ଧ ପୁରୀର ଘୋଷଯାତ୍ରା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମୋର ରଥଯାତ୍ରା ଡ୍ୟୁଟି ପଡ଼ିଥାଏ ପୁରୀରେ। ଏହି ରଥଯାତ୍ରାରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମ ଭଳି ଗୃହରକ୍ଷୀମାନଙ୍କ ଦାୟିତ୍ୱ ବେଶୀ। ପ୍ରଭୁଙ୍କ ସେବାରେ ଲାଗିପାରୁଛି, ଏତିକି ଯଥେଷ୍ଟ। ଏଇ 2 ବର୍ଷ ହେଲା ରଥ ଦଉଡ଼ି ଟିକେ ସ୍ପର୍ଶ କରିବାର ସୌଭାଗ୍ୟ ମିଳିବା ଜୀବନକୁ ସାର୍ଥକ କରିଦେଇଛି। 2 ବର୍ଷ ଆଗରୁ ରଥଯାତ୍ରାରେ ଠୁଳ ହେଉଥିବା ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼କୁ ନିୟନ୍ତ୍ରଣ କରିବାରେ ସମୟ ଯାଉଥିଲା। ରଥକୁ ଦୂରରୁ ଦେଖିବା ଛଡ଼ା କର୍ତ୍ତବ୍ୟକୁ ଛାଡ଼ି ପାଖେ ପହଞ୍ଚିବା ଅସମ୍ଭବ ଥିଲା। କରୋନା ପାଇଁ ସବୁ ଓଲଟପାଲଟ ହୋଇଯାଇଛି। ସେବାୟତ ଆଉ ସୁରକ୍ଷାକର୍ମୀ ଛଡ଼ା କେହି ନାହିଁ ବଡ଼ଦାଣ୍ଡରେ। ଭକ୍ତଙ୍କ ଗହଳିରେ ଫାଟି ପଡ଼ୁଥିବା ବଡ଼ଦାଣ୍ଡ ସତେ ଯେମିତି ନିସ୍ତବ୍ଧ ଓ ନିସ୍ତେଜ ପାଲଟି ଯାଇଛି। ଘୋ ଘା ଡାକୁଥିବା ଜୟ ଜଗନ୍ନାଥ ଧ୍ୱନିରେ ଦୁଲୁକୁଥିବା ଜଗାର ବଡ଼ଦାଣ୍ଡ ଖାଲି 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 ଲାଗୁଛି। ଯେମିତି ପ୍ରଭୁଙ୍କର ବି ଇଚ୍ଛା ନାହିଁ ଭକ୍ତଙ୍କ ବିନା ତାଙ୍କ ଜନ୍ମସ୍ଥାନକୁ ବି ନବଦିନ ଯାତ୍ରା କରିବାକୁ। ଏହି ରଥଯାତ୍ରା ସହିତ ମୋ ଜୀବନର ଆବେଗ ଭରା ଦୁଇଟି ସ୍ମୃତି ଯୋଡ଼ି ହୋଇ ରହିଛି। ଏହି ସ୍ମୃତି ଦୁଇଟି ମୋ ଜୀବନର ସ୍ମୃତି ପଟରେ ସବୁଦିନ ପାଇଁ ଅପସରା ହୋଇ ରହିଥିବ। ଯେତେବେଳେ ବି ମନେ ପଡ଼େ, ମୋ ଆଖି ଆପେ ଆପେ ଓଦା ହେଇଯାଏ। ଜୀବନର ପ୍ରଥମ ଥର ପାଇଁ ପୁରୀ ରଥଯାତ୍ରା ଡ୍ୟୁଟି ସାରି ସାଥିରେ ମହାପ୍ରସାଦ ନେଇ ଘରକୁ ଫେରିଥାଏ। ପୁରୀରେ ମହାପ୍ରସାଦ ପାଇ ଘରେ ସମସ୍ତେ ବେଶ ଆନନ୍ଦିତ ହେଇଗଲେ। କେଉଁଠି ଥିଲା କେଜାଣି, ମୋ ବୁଢ଼ୀ ମା ଦୌଡ଼ି ଆସି ମୋତେ କୁଣ୍ଡେଇ ଧରି ଗେଲ କରିଗଲା। କିଛି ସମୟ ପର୍ଯ୍ୟନ୍ତ ମୋତେ ଅନେଇ ରହି କହିଲା, "ତତେ ଟିକେ ମନ ଭରି ଦେଖିନିଏ। ତୁ ତ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଛୁ ନା? ତତେ ଦେଖିନେଲେ ମୋର କାଳିଆ ଦର୍ଶନ ହେଇଯିବ। ମୋ ଆତ୍ମା, ମୋ ମନ ପବିତ୍ର ହେଇଯିବ।" ପୁରୀରୁ କାଳିଆ ଦର୍ଶନ କରି ମୁଁ ଫେରୁଥିବାରୁ ମୋତେ ଛୁଇଁ ମୋ ଭିତରେ ଚତୁର୍ଦ୍ଧାମୂର୍ତ୍ତିକୁ ସେ ସ୍ପର୍ଶ କରୁଛି। ଆଖି ପୂରାଇ ମୋ ଭିତରେ କାଳିଆର ଦିବ୍ୟ ଦର୍ଶନ କରୁଛି। କି ଅନାବିଳ ବିଶ୍ୱାସ ତାର! ଜଗନ୍ନାଥଙ୍କ ପ୍ରତି ଥିବା ତାର ପ୍ରଗାଢ଼ ଭକ୍ତିର ଏହି ପରିପ୍ରକାଶ, ତାର ସମର୍ପଣ ଭାବ। ମୁଁ ତା ପାଟିରେ ମହାପ୍ରସାଦ ଟିକେ ଦେଇ କହିଲି, "ନେ ଲୋ ବୁଢ଼ୀ ମା, ଜଗନ୍ନାଥ ପ୍ରସାଦ ଟିକେ ଖାଇ ତୋ ଶରୀରକୁ ପବିତ୍ର କରିଦେ।" ଉତ୍ତର ବୟସରେ ମଣିଷ ଯେତେବେଳେ ବିଷାକ୍ତ ପ୍ରତି ବିମୁଖ ହୋଇଯାଏ, ସେତେବେଳେ ଭାଗବତ ଚେତନାରେ ନିଜ ଚେତନାକୁ ମିଶାଇବାକୁ ଚେଷ୍ଟା କରେ। ମଣିଷର ନିସ୍ତ୍ରୟ ଗୁଣ ଅବସ୍ଥା ନ ଆସିଲେ ସେ ବ୍ରହ୍ମଲୀନ ହୋଇପାରେ ନା। ଏମିତି କେତେ ବର୍ଷ ଚାଲିଗଲାଣି। ମୋ ବୁଢ଼ୀମା ଏବେ ଅର୍ଥବ ପାରାଲିସିସ୍ ପାଇଁ ଚାଲି ବୁଲି ପାରୁନି। ଗୋଟିଏ ଠାରେ ଶୋଇ ରହୁଛି, ଧରିଲେ ବସୁଛି। ଜୀବନର ଅନ୍ତିମ ସୋପାନରେ ସେ ଉପନୀତ। ଶୁଖିଲା ପତ୍ର କେତେବେଳେ ଯେ ଗଳି ପଡ଼ିବ, ତାର ଠିକ୍ ନାହିଁ। ଗତ ବର୍ଷ ମୋ ରଥଯାତ୍ରା ଡ୍ୟୁଟି ଶୁଣି ବୁଢ଼ୀମା କହିଥିଲା, "ବାପାରେ, ଏଥର ଆସିଲା ବେଳେ ମୋ ପାଇଁ ନିର୍ମାଲ୍ୟ ଆଣିବୁ।" ସେଇ ରଥଯାତ୍ରା ଦିନ ଘରୁ ଫୋନ୍ ଆସିଲା ଯେ ବୁଢ଼ୀମା ସନ୍ଧ୍ୟାରେ ଚାଲିଗଲେ। ପତିତ ପାବନ ଯାତ୍ରା ଭଳି ଶୁଭ ଦିନରେ ମୋ ବୁଢ଼ୀମାର ମୃତ୍ୟୁକୁ ବିଧି ଯେମିତି ଆଗରୁ ସ୍ଥିର କରି ରଖିଦେଲା। ଅବଶୋଷ ରହିଗଲା ମନରେ। ତାର ଶେଷ ଆଶା ମୁଁ ପୂରଣ କରିପାରିଲିନି। ନିର୍ମାଲ୍ୟ ଟିକେ ପୁରୀରୁ ନେଇ ତା ମୁହଁରେ ଦେଇ ହେଲାନି। ସେଦିନ ସନ୍ଧ୍ୟାରେ ଶ୍ରଦ୍ଧାଞ୍ଜଳିରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ହାତ ଯୋଡ଼ି କହିଲି, "ଶେଷ ଆଶା ଟିକେ ମୋ ବୁଢ଼ୀମାର ପୂରଣ ତ କଲେନି ପ୍ରଭୁ। ହଉ, ନିର୍ମାଲ୍ୟ ନହେଲା ନାହିଁ, ତାକୁ ଜନ୍ମଚକ୍ରରୁ ଉଦ୍ଧାର କରିଦିଅ।"